କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି କିଛି ନା କିଛି ଲୋକ ଥିସନ୍ କେହି ନା କେହି ଗୋଟେ କହି କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ ଇଟା କରୁଥିଲେ ଆମେ ସାଙ୍ଗ ଥିଲୁ ତ ସେଟା ମାନେ ଶୁଣିକିନା ବହୁତ କାନ୍ଦି ବି ଲାଗ୍ସି ଆଉ ମତେ ମୋର କାନ୍ଦିବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍ ଆଉ ନିଜେ ବି କାନ୍ଦି ପକାସନ୍ ତ ଇଟା ଗୋଟେ ସମ୍ପର୍କ ମୋର ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କ ସାଙ୍ଗେ ସେଟା ଦେଖିକିନା ବହୁତ ଖୁସ୍ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି ଆପଣ ମା ମାନେ ହଉଛନ୍ ଆପଣ ଶକ୍ତିର ପ୍ରତୀକ ଦୁର୍ଗା କାଲି ସରସ୍ୱତୀ ସେମାନେ ମତେ ଆଶୀର୍ବାଦ କରିଛନ୍ ସେମାନେ କା ମୋର ଶକ୍ତି ସେମାନେ କା ମୋର ଧୈର୍ଯ୍ୟ ଆଉ ମୁଇଁ ତାଙ୍କର ଆଶୀର୍ବାଦ ନେଇକିନା ଆଗକେ ଯିମି ଏହାନି ମୁଇଁ ଯେନ୍ ଦିନ ବିଜେଡ଼ିର ପ୍ରାର୍ଥୀ ହେଲି ନ ହେତେ ଦିନ ଆମର ବିଜେପି ବାଲା ମାନେ ମୋର ବିହାଘରକେ ନେଇକିନା ବହୁତ କିଛି କହୁଛନ୍ ସେଟା ପବ୍ଲିକ ପ୍ଲାଟଫର୍ମରେ ହଉ ୟା ଫେର୍ ମିଡ଼ିଆରେ ହଉ କେନ୍ସି ବି ଜାଗାରେ ହଉ ସେମାନେ ମତେ ଅପମାନିତ କରବାର କିଛି ବି ଚାନ୍ସ ନାଇଁ ଛାଡ଼ବାର ତ ମୁଇଁ ସେମାନଙ୍କେ ଏତିକି କହିବି କି ଆପଣଙ୍କର ଘରେ ବି ମା ବହେନ ଅଛନ୍ ସେମାନେ କାଲିକା ଯଦି ରାଜନୀତିରେ ଆସବେ ଆଉ ଏନ୍ତା କିଏ ଯଦି ଆକ୍ଷେପ କରବା ମୁଇଁ ସେତେକେ ଦୃଢ଼ ନିନ୍ଦା କର୍ମି କହିଲେ କି ତା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ନାଇଁ ସେ ନାଇଁ ତା ଆମର ଭାରତର ପରମ୍ପରା ଏ ତ ମୁଇଁ ହାତ ଯୋଡ଼ିକିନା ସମସ୍ତଙ୍କୁ ନିବେଦନ କର୍ମି କେନ୍ସି ବି ମହିଳାମାନଙ୍କୁ ଅପମାନ ନାଇଁ କରୁନ୍ ଆପଣ ରାଜନୀତି ସ୍ତରରେ ଜାଣା କରୁଛନ୍ କରୁନ୍ ଜାଣା କହିବେ କହୁନ୍ ହେଲେ ବ୍ୟକ୍ତିଗତ ସ୍ତରରେ କିଛି ବି ନାଇଁ କହୁନ୍ ଆଉ ମୁଇଁ ଏତେ କହିମି କି ମୁଇଁ ଆପଣଙ୍କ ମାନଙ୍କର ଝିଏ ଆପଣଙ୍କ ମାଟିର ଝିଏ ଆଉ ଆପଣଙ୍କ ବିଜୟ ବଢ଼ିଆର ଝିଏ ବର୍ଷା ସିଂ ବଢ଼ିଆ ଆଉ ମୋର ଜୀବନ ଥିବାର ତ ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ଥିମି ମୋର ବାପା ଯେନ୍ତା 35 ବର୍ଷ ତ ଆପଣଙ୍କ ସାଙ୍ଗେ ଥିଲେ ଆପଣଙ୍କ ସେବା କରୁଥିଲେ ମୁଇଁ ବି ସବୁଦିନ ଆପଣଙ୍କ ସାଙ୍ଗେ ରହିଛି ନା ମୋର ଜୀବନ ଥିବାର ତ ଆପଣଙ୍କ ମାନଙ୍କ ସେବା କର୍ମି ଆଉ ଆପଣଙ୍କ ମାନଙ୍କ ସୁଖରେ ଦୁଃଖରେ ସବୁବେଳେ ଠିଆଡ଼ି ଥିମି ମତେ ଆଶୀର୍ବାଦ କରବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ ଧନ୍ୟବାଦ ଆପଣ ସମସ୍ତେ ଜାଣିଛନ୍ ପଦମପୁର ଲାଗି ଗୋଟେ ଦୁଃଖର ସମୟ ଆସିଛି ଆପଣ ସମସ୍ତଙ୍କର ଦିବଂଗତ ନେତା ଯାହାକୁ ଆପଣ ବହୁତ ଭଲ ପାଉଥିଲେ ଆପଣଙ୍କର ବିଧାୟକ ଥିଲେ ସେ ସ୍ୱର୍ଗତ ବିଜୟ ସିଂ ବରିହା ତାଙ୍କର ଦେହାନ୍ତ ହେଲା ପରେ ତାଙ୍କର ସୁପୁତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଦଳର ସଭାପତି ଆପଣମାନଙ୍କର ସେବା କରବାର ଲାଗି ଗୋଟେ ସୁଯୋଗ ଦେଇଛନ୍ ନୋମିନେସନ ଭରବାର ଉତାରୁ ଆମେ ଯେତେବେଳେ ଗାଁକେ ଗାଁ ବୁଲିଲୁ ପଞ୍ଚାୟତକେ ପଞ୍ଚାୟତ ବୁଲିଲୁ ବର୍ଷା ବି ମୋର ସାଙ୍ଗେ ବହୁତ ଜାଗା ମତେ ଦେଖେଇଛନ୍ କେନ କେନ ବାପାଙ୍କର ସାଙ୍ଗେ ଆସୁଥିଲେ ସେ କଥା କହିଛନ୍ କାହାକେ କାକି କହୁଥିଲେ କାହାକେ ମାମି କହୁଥିଲେ କିଏ ତାଙ୍କୁ ଛୋଟ ବେଳେ କେତେ ସ୍ନେହ ଆଦର କରିଥିଲେ ସେ ସବୁ କଥା ସେ ମତେ କହିଛନ୍ ଆଉ ଗାଁ ମାନକେ ଯେତେବେଳେ ଆମେ ବୁଲୁଥିଲୁ ସେ ତାଙ୍କର ବାପାଙ୍କର କଥା ମନେ ପକେଇକିନା ବହୁତ ଭାବ ବିହୁଳ ହେଇଯାଉଥିଲେ ସେ କେବେ ଭାବି ନେଇଥାଏ ଯେ ଆପଣମାନେ ତାଙ୍କୁ ଏତେ ସ୍ନେହ ଆଦର ଦେବେ ଆଉ ସେଥିଲାଗି ଯେତେବେଳେ ତାଙ୍କର ଆଖି ଛଲ ଛଲ ହେଇଯାଉଥାଏ ମନରେ କୋହ ଥାଏ ଆଖିରେ ଲୁହ ଥାଏ ସେ ସମୟରେ ଆପଣମାନଙ୍କର ପନତ କାମି ତାଙ୍କର ଲୁହ ପୁଛିଛି ସେ ମା ମାନଙ୍କୁ ବି ଜୁହାର କର୍ମି ଯେନ୍ ମାନେ ଆମର ଅଞ୍ଚଳର ଟୁକେଲକେ ଆମର ଟୁକେଲକେ ଆପଣମାନେ ଆଶୀର୍ବାଦ କରିଛନ୍ ସେ ମା ମାନଙ୍କୁ ମଞ୍ଚରୁ ଜୁହାର କର୍ମି ମୁଇଁ ଅନୁରୋଧ କର୍ମି ଆମର ମାଇଟର ଝିଅ ଯିଏ ଆପଣମାନଙ୍କର ସେବା କରବାର ଲାଗି ପ୍ରତିଜ୍ଞା କରିସାରିଛେ ଯିଏ ତାର ଜନ୍ମ ମାଇଟରେ ରହିକିନା କରମ କରବା ବୋଲିକି ପ୍ରତିଜ୍ଞା କରିସାରିଛେ ଶ୍ରୀମତୀ ବର୍ଷା ସିଂ ବରିହା ମୁଇଁ ତାଙ୍କୁ ଅନୁରୋଧ କର୍ମି ସେ ଆପଣମାନଙ୍କୁ ଦୁଇ ଶବ୍ଦ କହିବେ ଏବଂ ମୁଁ ଆଶା କର୍ମି ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବାର ସେବା କରିବାର ଗୋଟେ ସୁଯୋଗ ଦେବେ।